ସ୍ମାର୍ଟଫୋନ୍ ଧରିଛନ୍ତି କି? ଜାଣନ୍ତୁ କେମିତି ଲୁଟନ୍ତି ସାଇବର ଠକ। ସାଇବର ଠକଙ୍କ ମାଧ୍ୟମ ହେଉଛି ସ୍ମାର୍ଟଫୋନ। ଲୋନ୍ ଆପ୍, ଫେସ୍ ଆପ୍, କ୍ଲିନିକ୍ ଆପ୍ କରି ଲୋକଙ୍କୁ ଠକିବାର ନାଗଫାସ ବିଛାଇ ଚାଲିଛନ୍ତି। ଅସୁରକ୍ଷିତ ଭାବେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଥିବା ଫ୍ରି ଆପ୍ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଲୋକଙ୍କ ଫୋନ୍ ଓ ଗ୍ୟାଲେରୀରୁ ଫଟୋ ଡାଟାବେସ୍ ଚୋରି କରି ଅନ୍ୟତ୍ର ବ୍ୟବହାର କରି କୋଟି କୋଟି ଟଙ୍କା ଠକିପାର ହେଉଛନ୍ତି ସାଇବର ଠକ। ସୁରକ୍ଷିତ ଡିଜିଟାଲ ପେମେଣ୍ଟ ପାଇଁ ଆଣ୍ଡ୍ରଏଡ୍ ବଦଳରେ ଆଇଓଏସ୍ ସଞ୍ଚାଳିତ ସ୍ମାର୍ଟଫୋନ୍କୁ ଲୋକେ ଏଣିକି ଅଧିକ ପସନ୍ଦ କରୁଛନ୍ତି। ଆପଣ ବୁଢ଼ା ହେଲେ କେମିତି ଦେଖାଯିବେ? ଡାଉନଲୋଡ୍ କରନ୍ତୁ ଫେସ୍ ଆପ୍। ଲୋକ ନିଜ ବୁଢ଼ା ଚେହେରା ଦେଖିବାକୁ ପାଗଳ। ଡାଉନଲୋଡ୍ କଲେ ଫେସ୍ ଆପ୍। ବିନା କାଗଜ ପତ୍ରରେ କେଇ ମିନିଟ୍ରେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଋଣ। ଲୋନ୍ ଆପ୍। ସାଇବର ଠକଙ୍କ ଟାର୍ଗେଟ୍ ଏବେ ସ୍ମାର୍ଟଫୋନ୍ ୟୁଜର୍ସ ବା ସ୍ମାର୍ଟଫୋନ୍ ବ୍ୟବହାରକାରୀ। ପ୍ଲେ ଷ୍ଟୋରରୁ ଫ୍ରି ଆପ୍ ଡାଉନଲୋଡ୍ କରିବା ମାତ୍ରେ ଫୋନ୍ ବ୍ୟବହାରକାରୀଙ୍କ ଫଟୋ ସହିତ ସବୁ ସାଇବର ଠକ ଚୋରି କରି ନିଅନ୍ତି। ଫୋନ୍ ବୁକ୍ରେ ଥିବା ନମ୍ବର ସହିତ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ସେଭ୍ ଅଛି ତାହେଲେ ସାଇବର ଠକଙ୍କ କଚି ପୁଅ ବାହାର। ନିମିଷକେ ଏସବୁର କ୍ଲୋନିଂ କରି ସାଇବର ଠକ ଲିଙ୍କ ପଠାଇ ଦିଅନ୍ତି। ବୁଦ୍ଧି ନ ଖଟାଇ ଲିଙ୍କ ଖୋଲିଲେ ଚୁଟକିରେ ଲୋକଙ୍କ ଆକାଉଣ୍ଟରୁ ଲୁଟି ନିଅନ୍ତି କୋଟି କୋଟି ଟଙ୍କା। ସରକାରୀ ସ୍ତରରେ ଏନେଇ ସତର୍କ ବିଜ୍ଞାପନ ଦିଆଗଲେ ବି ଦିନେ ସାଇବର ଠକଙ୍କ ଶିକାର ହେଉଛନ୍ତି ସ୍ମାର୍ଟଫୋନ୍ ବ୍ୟବହାର କରି। ମୋବାଇଲ ଫୋନରେ ରାମ୍ ବୁଷ୍ଟ କରିବାକୁ ପ୍ଲେ ଷ୍ଟୋରରେ ମାଗଣାରେ ମିଳୁଛି ଭର୍ଚୁଆଲ ରାମ୍ ବୁଷ୍ଟର ଆପ୍। ଡିସ୍କ କ୍ଲିନିଂ ଆପ୍, ମେମୋରି କ୍ଲିନିଂ ଆପ୍, ଫୋନ୍ ସପିଂ ସ୍ପିଡ୍ ବଢ଼ାଇବା ପ୍ରଲୋଭନ ଦେଖାଇ ଲୁଟି ନିଅନ୍ତି ସବୁକିଛି ଡାଟା। ଆଣ୍ଟି ଭାଇରସ୍ ଥିବା ସ୍ମାର୍ଟଫୋନ୍ ବି ସାଇବର ଠକଙ୍କ ଦ୍ୱାରା ବିକଶିତ ମାଲୱେର୍ ଓ ସ୍ପାମୱେର୍ରେ ମୁକ୍ତ ନାହିଁ। ସାଇବର ଠକେଇ ନେଇ ପୋଲିସରେ ଅଭିଯୋଗ କଲେ ବି ଅଧିକାଂଶ କ୍ଷେତ୍ରରେ ସାଇବର ଠକଙ୍କୁ ଧରି ହେଉନି। ସେପଟେ ପାର୍ବଣ ଋତୁରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଦୋକାନରେ ଲାଗିଛି ଭିଡ଼। ସାଇବର ଠକଙ୍କଠୁ ସୁରକ୍ଷିତ ରହିବା ପାଇଁ ଆଜିକାଲି ଗ୍ରାହକଙ୍କ ଭିତରେ ଆଣ୍ଡ୍ରଏଡ୍ ଫୋନ୍ଠୁ ଆଇଓଏସ୍ ସଞ୍ଚାଳିତ ସ୍ମାର୍ଟଫୋନ୍ ଚାହିଦା ଅଧିକା। ମୋବାଇଲରେ ଥିବା ଟ୍ରୁ କଲର୍ ଆପ୍ରେ ବି ହେଉଛି ଠକେଇ। ଅଜଣା ଲୋକର ନାଁ ଦେଖାଉଥିବା ଟ୍ରୁ କଲର୍କୁ ସାଇବର ଠକେଇ ପାଇଁ ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।